ବନ୍ଧୁଗଣ, ଗୋଟିଏ ବିଷୟ ମୋର ସହଯୋଗୀମାନେ ଆଉ ଆମ ଦଳ ତରଫରୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ଓଡ଼ିଶା ଭିତରେ ଆଜେଣ୍ଡା ସେଟ୍ କରିଛନ୍ତି। ଆଜେଣ୍ଡା ଦୁଇଟି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। 25 ବର୍ଷ ଏଠିକାର ସ୍ଥାନୀୟ ସରକାର ବିଜେଡି ହାତରେ ରହିବା ପରେ ବି 25 ବର୍ଷରେ ଗୋଟିଏ ଯୁଗ ପରିବର୍ତ୍ତନ ଭଳିଆ ସମୟ, ପିଢ଼ି ପରିବର୍ତ୍ତନ ହେଉଛି। 25 ବର୍ଷରେ ଓଡ଼ିଶା ଯେଉଁ ସ୍ଥାନକୁ ଯିବା କଥା, ସିଏ ତାଙ୍କ ନିଜ ଉପରକୁ ଗୋଟିଏ କଥା ନେଇ କହିଲେ ଯେ ଅନେକ ରାଜ୍ୟ ଓଡ଼ିଶାଠୁ କମ୍ ସଂସାଧନ ଥିଲା ପରେ ବି ଆଜି କେତେ ଉପରେ ଅଛନ୍ତି ବିଭିନ୍ନ ମାନଙ୍କରେ। ନିଜ ରାଜ୍ୟ ଗୁଜରାଟ କଥା ସେ କହିଲେ, ଯେଉଁ ରାଜ୍ୟରୁ ସିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଅନେକ ସମୟ, ଅନେକ ବର୍ଷ, ସେ କହିଲେ ମୋର ଗୁଜରାଟରେ ଏତେ ସଂସାଧନ ନାହିଁ, କିନ୍ତୁ ଆଜି ଗୁଜରାଟ କୋଉଠି, ଓଡ଼ିଶା କୋଉଠି, ଓଡ଼ିଶାକୁ ଏକ ନମ୍ବର ବନେଇବେ। ଆପଣ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ଦଶନ୍ଧି ଧରି ସୁଯୋଗ ଦେଇଛନ୍ତି, ବିଜୁ ଜନତା ଦଳକୁ 25 ବର୍ଷ। ଏଇଥର ଆପଣ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ସେବା କରିବୁ, ରାଜ୍ୟକୁ ଏକ ନମ୍ବର କରିବୁ। ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ସତରେ ଯେତେ ନରେନ୍ଦ୍ର ମୋଦି ମହାଶୟ ଗଣତନ୍ତ୍ରରେ ଭରସା ରଖିକି ନିବେଦନ କଲେ, ବହୁତ ବଡ ପାପ କଲେ, ତାଙ୍କ ଉପରେ ତ୍ରୁଟି ପଡ଼ିଲେ, ତାଙ୍କ ଉପରେ ଏକଦମ ଆକ୍ରମକତା ସହ ତାଙ୍କୁ ଘେରିବା ଆରମ୍ଭ କଲେ। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ବିଗତ 25 ବର୍ଷରେ ଆପଣମାନଙ୍କୁ ମୁଁ କୋଟ୍ କରୁଛି, ଆପଣମାନଙ୍କୁ, ବାହାରକୁ କୋଟ୍ କରୁନି, ଓଡ଼ିଶାର ସବୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରିଣ୍ଟ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବହୁତ ପୁରୁଣା କଥା ନୁହେଁ, ବିଗତ 3 ମାସରେ ଆପଣମାନେ ହିଁ ପ୍ରସଙ୍ଗ ସେଟ୍ କରିଛନ୍ତି। ଓଡ଼ିଶାରେ ପିଇବା ପାଣି ନାହିଁ, ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହଉଛି ଓଡ଼ିଶାରେ, ଦୂଷିତ ପାଣି ପିଇବା କାରଣରୁ, ଜଳସେଚନର ଘୋର ଅଭାବ ଓଡ଼ିଶାରେ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା ଏନ୍ସିଆର୍ବି ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ 1/3 ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା, ସବୁଠୁ ଅଧିକା ଗୁଜରାଟକୁ ଯାଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜରାଟ ସାଙ୍ଗେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା, ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀ ଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକେଇବାକୁ ଚାହିଁବି, 1936 ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। 9 ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେପର୍ଯ୍ୟନ୍ତ ଆମର ନିଜର ପରିଚୟ ହେବ, ନିଜର ପ୍ରଶାସନ ହେବନି, ଆତ୍ମୀୟତା ସହ ପ୍ରଶାସନ ହେବନି, ତ ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେ ପାଇଁ ଗୋଟେ ଜନ ଆନ୍ଦୋଳନ ହେଲା, ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ରୂପ ନେଲା। ଆଜି ଆମେ 100 ବର୍ଷ ପୁରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ 2-3। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।